ସୋସିଆଲ ମିଡିଆରେ ଏଆଇ ମାଧ୍ୟମରେ ଏଡିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବାକୁ ନେଇ ଏକ ଏଫଆଇଆର ହେଇଥିଲା, ଯାହାକୁ ମୈତ୍ରୀବିହାର ଥାନା ପୋଲିସ ବିଶ୍ୱଜିତ ସାହୁ ନାମକ ଯୁବକକୁ କଟକରୁ ଗିରଫ କରିଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଏସିପି ସୂଚନା ଦେଇଥିଲେ। ଏଆଇ ଏବଂ ଡିଜିଟାଲ ସାଧନ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ଆମ ରାଜ୍ୟ ଆଉ ଦେଶର କନଷ୍ଟିଟ୍ୟୁସନାଲ ହେଡ୍ ମାନଙ୍କର ଅଶ୍ଳୀଳ ଓ ଆପତ୍ତିଜନକ ଫଟୋ, ଭିଡ଼ିଓ ପୋଷ୍ଟ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି। ତ ସେଇ ତାର ତଦନ୍ତ କରି ଆମେ commissioner police cyber police station ତରଫରୁ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ବିଶ୍ୱଜିତ ସାହୁ ବୋଲି ବ୍ୟକ୍ତି, ଘର କଟକ। କଟକରୁ ତାଙ୍କୁ ଆମେ ଗିରଫ କରୁଛୁ। କଣ ତାଙ୍କର କଣ ଅଭିଯୋଗ ଥିଲା ମ୍ୟାଡାମ? ତାଙ୍କର ଆକାଉଣ୍ଟ ଗୋଟେ ଅଛି ଇନଷ୍ଟାଗ୍ରାମରେ, ଗୋଟେ ଆକାଉଣ୍ଟ ମିଷ୍ଟର ବିଶ୍ୱ ବୋଲି। ମିଷ୍ଟର ବିଶ୍ୱ ବୋଲି ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେ ରିଲ୍ସ ବନେଇକି ସେଥିରେ ଆମର ସିଏମ୍, ଅନରେବଲ ସିଏମ୍ ମୋହନ ଚରଣ ମାଝୀ ସାର୍ ଆଉ ତା ସହିତ ଆମର ପିଏମ୍ ସାର୍ଙ୍କର ସେ ଫଟୋ ଭିଡ଼ିଓକୁ ସେ ଏଡିଟ୍ କରିକି, ତାକୁ ମର୍ଫିଂ କରିକି, ସେଥିରେ ଭଲଗାର ଲାଙ୍ଗୁଏଜ, ଅବସିନ୍ ବିଭିନ୍ନ ପ୍ରକାର କମେଣ୍ଟ ଦେଇକି, ତାକୁ ସେ ଗାଳି ଗୁଲଜ କରିକି ସେ ପୋଷ୍ଟ କରୁଥିଲେ। ତ ସେଗୁଡ଼ାକ ପବ୍ଲିକରେ ସେୟାର ହେଇଛି, ମିଲିୟନ୍ସ ଅଫ୍ ଭ୍ୟୁଜରେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ଚେଷ୍ଟା କରାଯାଇଛି। ତ ତା ଉପରେ ଏଇ ଆକ୍ସନଟା ନିଆଯାଇଛି। କଣ କମ୍ପ୍ଲେନ ହେଇଥିଲା ଆକୁ ନେଇକି ମ୍ୟାଡାମ? ଏ କମ୍ପ୍ଲେନ୍ ହେଇଥିଲା ଯେ ଏମିତି କେତେଜଣ ବ୍ୟକ୍ତି ଡିଫରେଣ୍ଟ ସୋସିଆଲ ମିଡ଼ିଆ ଚ୍ୟାନେଲରେ, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଉ ଫେସବୁକରେ ଏମାନେ ଏଇଭଳିଆ ଡିଫରେଣ୍ଟ ଟେକ୍ନୋଲୋଜିର ୟୁଜ୍ କରିକି ଆଉ ଏଆଇରେ ମର୍ଫିଂ କରିକି, ଏଡିଟିଂ କରିକି କନଷ୍ଟିଟ୍ୟୁସନାଲ ହେଡ୍ ମାନଙ୍କ ଉପରେ ଡେରୋଗେଟରୀ କମେଣ୍ଟ ଦେବା ସହିତ ସେମାନଙ୍କର ଏଡିଟେଡ୍ ଇମେଜ୍ ସେମାନେ ସର୍କୁଲେଟ୍ କରୁଛନ୍ତି ଆଉ ଜନସାଧାରଣଙ୍କୁ ମିଥ୍ୟା ପ୍ରଚାର କରୁଛନ୍ତି। ତ ସେଇମାନଙ୍କ ଏଗେନଷ୍ଟରେ ଆମର କେସ୍ ଗୋଟେ ହେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମ୍ୟାଡାମ, ସେ ବିଶ୍ୱଜିତ କଣ କୋଉ ନିର୍ଦ୍ଦିଷ୍ଟ ପାର୍ଟିର ଗୋଟେ ମେମ୍ବର କି? ବିଶ୍ୱଜିତ ସାହୁ ଜଣେ ଯୁବକ ଅଛନ୍ତି, ସେ କୌଣସି ପାର୍ଟିର ମେମ୍ବର ନାହାନ୍ତି। ସୋସିଆଲ ମିଡିଆରେ ଯୋଉମାନେ କରୁଛନ୍ତି, ସେମାନଙ୍କୁ କଣ ମ୍ୟାଡାମ କହିବାକୁ ଚାହିଁବେ? ଆମର ପବ୍ଲିକ ଆଉ ୟୁଥ୍ ମାନଙ୍କ ପାଇଁ ଖାସ କରି ମେସେଜ ରହିବ ଯେ ଆପଣମାନେ ଟ୍ରେଣ୍ଡରେ ଆସିକି କୌଣସି ବି ଅଶ୍ଳୀଳ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ବିରତ ରୁହନ୍ତୁ। ଆଉ କୌଣସି ଜିନିଷକୁ ଯେତେବେଳେ ସେୟାର କରୁଛନ୍ତି କିମ୍ବା ତାର ଅଥେଣ୍ଟିସିଟି ଚେକ୍ କରିକି ତାକୁ ସେୟାର କରନ୍ତୁ। ଆଉ କନଷ୍ଟିଟ୍ୟୁସନାଲ ହେଡ୍ ଖାସ କରି କିମ୍ବା ଆମର କାହାର ବି ବ୍ୟକ୍ତିଗତ ଫଟୋକୁ ମର୍ଫିଂ କିମ୍ବା ଡିଜିଟାଲି ତାକୁ ଏଡିଟ୍ କରିବା ପୂର୍ବରୁ, ଯେଉଁଟାକି କ୍ରିମିନାଲି ପନିସେବଲ୍ ଅଛି, ସେଥିରୁ କ୍ଷାନ୍ତ ରହିବାକୁ ଆମର ଅନୁରୋଧ ରହିବ।